ୟସ୍ ବାତ୍ୟା ପାଇଁ ହିନ୍ଦୁଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କ ତତ୍ପରତା ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି। ବାଉଁଶପୋଖରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କ ନେତୃତ୍ୱରେ ପଞ୍ଚାୟତର ପ୍ରାୟ 22 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ପୁରୁଷ 10 ଜଣ ଓ ମହିଳା 12 ଜଣ ବାଉଁଶପୋଖରୀ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥିବାର ଜଣାପଡ଼ିଛି। ସେମାନଙ୍କ ପାଇଁ ଖାଦ୍ୟ, ପାଣି, ମାସ୍କ ଓ ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପଞ୍ଚାୟତ ନିର୍ବାଚନ ହୋଇଥିବା ନେତା ଓ ଲୋକ ପ୍ରତିନିଧିଙ୍କୁ ଦେଖିବାକୁ ମିଳିନଥିଲା। ସୂଚନା ଥାଉ କି ହିନ୍ଦୁଳ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ 35 ପଞ୍ଚାୟତର 642 ଓଏନ୍ଏସ୍ରେ 513ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ବିଡିଓ ଶ୍ରୀ କ୍ଷୀରାଦିତ ନାଥ ସାହୁ, ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ତହସିଲଦାର ଶ୍ରୀ ସୁଶାନ୍ତ କୁମାର ମିଶ୍ର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଅନୁଧ୍ୟାନ କରିଛନ୍ତି। ଆହୁରି କେତେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଶ୍ରୀ ମହାପାତ୍ର ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଢେଙ୍କାନାଳ ହିନ୍ଦୁଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।